ଯେଉଁପରି ରାତ୍ରିରେ ସମସ୍ତେ ଜୀବଜନ୍ତୁ ଶୋଇ ରହିଥାନ୍ତି ଏବଂ ପ୍ରାତଃକାଳ ସୂର୍ଯ୍ୟଙ୍କର କିରଣ ପଡ଼ିବା ମାତ୍ରେ ସମସ୍ତେ ନିଦ୍ରାରୁ ଉଠିଯାଆନ୍ତି ସେହିପରି ତପର ଉତ୍ତାପରେ ସୁସୁପ୍ତ କୋଷ ଜାଗ୍ରତ ହୁଏ ଓ ମନୁଷ୍ୟ ସେ ଈଶ୍ୱର ପ୍ରଦତ୍ତ ସୂକ୍ଷ୍ମ ଶକ୍ତିମାନଙ୍କ ବଳରେ ସୁସଜିତ ହୋଇଯାଏ ଯାହା ଚିରକାଳରୁ ତା ଭିତରେ ଶୋଇ ରହିଥିଲା ପଣ୍ଡିତ ଶ୍ରୀରାମ ଶର୍ମାଚାର୍ଯ୍ୟ ପୁସ୍ତକର ନାମ ତପ ଓ ଯୋଗର ମାର୍ମିକ ପକ୍ଷ ପୁସ୍ତକ ପରିଚୟ ভগবান আশীর্দ কিপরে প্রাপ্ত হয়ে ভগবান আশীর্বাদ বহু মূল্যবান হয়ে থাকে মূল্য নদেলা পর্যন্ত না আশীর্বাদ মিলে না বরদান মিলে না সিদ্ধি মিলে না হি চমৎকার মিলে না হি মনোকামনা পূর্ণ হুয়ে অতএব যেপর আশীর্বাদ আপনার পাই তা জীবনর লক্ষ্য রূপে নির্ধারিত করত জীবনর লক্ষ্য পাইবা পাই কণ করা জীবনর লক্ষ্য নির্ধারিত কলাপরে আপকু নিজ ଲକ୍ଷ୍ୟ ପଥ ବାଛିବାକୁ ହେବ ଯେଉଁ ପଥରେ ଚାଲି ଆମେ ସେହି ଲକ୍ଷ୍ୟ ସ୍ଥଳରେ ପହଞ୍ଚିପାରିବା ଏହି ଜୀବନଯାତ୍ରାରେ ଆମକୁ ବହୁତ କଷ୍ଟ ଓ କଠିନତାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଯାହାକୁ ତପ କୁହାଯାଏ ପରନ୍ତୁ ଯଦି ଆମେ ନିଜର କୌଣସି ଇଷ୍ଟ ବାଛି ନେବା ଯିଏକି ଆମର ସମଗ୍ର ବ୍ୟକ୍ତିତ୍ୱକୁ ତଦନୁରୂପ ଗଢ଼ିପାରିବ ତେବେ ଆମେ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିପାରିବା ଏଥିପାଇଁ ଆମର ସ୍ୱକେନ୍ଦ୍ରରେ ଧ୍ୟାନ ଏକାଗ୍ର ହେବା ଆବଶ୍ୟକ ଏହା ଯୋଗର ସ୍ଥିତି ଅଟେ ଯୋଗର ଲକ୍ଷ୍ୟ ପ୍ରାପ୍ତିରେ କ'ଣ ଭୂମିକା ଅଛି ଯୋଗରେ ଦୁଇଟି କଥା ପ୍ରମୁଖ ଅଟେ ପ୍ରଥମ ଲକ୍ଷ୍ୟର ନିର୍ଦ୍ଧାରଣ ଓ ଅନ୍ୟଟି ମନର ଏକାଗ୍ରତା ଲକ୍ଷ୍ୟ ନିର୍ଦ୍ଧାରିତ କରି ତଦନୁସାରେ ନିଜର ଚିନ୍ତନକୁ ଏକାଗ୍ରତାର ସହ ଆଗକୁ ବଢ଼ାଇ ଚାଲିବା ଏବଂ ଚିନ୍ତନକୁ ବଢ଼ାଇବା ପାଇଁ ଆବଶ୍ୟକ ଗତିବିଧିର ସମାବେଶ କରିବା ଏହା ହିଁ ଯୋଗ ଆମକୁ ନିଜ ଯୋଗାଭ୍ୟାସ ଅର୍ଥାତ୍ ମାନସିକ ସ୍ତର ଅର୍ଥାତ୍ ନିଜ ଚିନ୍ତନକୁ ଉଚ୍ଚକୁ ନେବା ପାଇଁ କ'ଣ ପ୍ରଯତ୍ନ କରିବା ଉଚିତ ନିଜର ମାନସିକ ସ୍ତର ଅର୍ଥାତ୍ ଚିନ୍ତନକୁ ଉତ୍କୃଷ୍ଟ ବନାଇବା ପାଇଁ ଧ୍ୟାନ କରିବା ଉଚିତ ଧ୍ୟାନର ଅନେକ କ୍ରିୟା ଅଛି ବିନ୍ଦୁଯୋଗ ପ୍ରାଣଯୋଗ ନାଦଯୋଗ ଜପଯୋଗ ଇତ୍ୟାଦି ଏହାଦ୍ୱାରା ଆମେ ନିଜ ମନକୁ ଏକାଗ୍ର କରିବାର ପ୍ରୟାସ କରିଥାନ୍ତି ମନକୁ ନିୟନ୍ତ୍ରଣ କରିବାର କଣ ଉପାୟ ଅଛେ ଗୀତାରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଯେ ଏହି ମନ ତ ପବନ ପରି ଏପଟ ସେପଟ ହୁଏ ନିୟନ୍ତ୍ରଣରେ ଆସେ ନାହିଁ ଅଟକାଇଲେ ମଧ୍ୟ ରହେ ନାହିଁ ଏହାକୁ କିପରି ରୋକିବା ଭଗବାନ ଏହାର ଦୁଇଟି ଉପାୟ ବତାଇଲେ ବୈରାଗ୍ୟ ଏବଂ ଅଭ୍ୟାସ ପ୍ରସ୍ତୁତ ପୁସ୍ତକ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଅତି ଲଘୁ ପୁସ୍ତକ ଯିଏ ଜପ ଏବଂ ଧ୍ୟାନର ମାର୍ମିକ ପକ୍ଷ ଆମକୁ ବତାଇଥାଏ ଯାହାର ଅଭ୍ୟାସ କରିବା ଦ୍ୱାରା ସବୁକିଛି ପ୍ରାପ୍ତ କରିବା ସମ୍ଭବ ହୋଇଯାଏ ପୁସ୍ତକର କିଛି ଅଂଶ ଦୁନିଆରେ ଅନେକ ଦେବତା ରହିପାରିବେ ନାହିଁ ଦୁନିଆରେ କେବଳ ଗୋଟିଏ ହିଁ ଦେବତା ରହିପାରିବେ ଆଉ ତାଙ୍କର ନାମ ଭଗବାନ ମନୁଷ୍ୟ ଭିତରେ ଯେବେ ସଂସ୍କାର ଜନ୍ମ ନିଏ ତେବେ ବିଚାର ଏବଂ କର୍ମ ଦୁହିଁଙ୍କ ସମନ୍ୱୟରେ ଜନ୍ମ ହୁଏ ବୈରାଗ୍ୟ ଏହା ହୋଇଥାଏ ଯେ ଯେଉଁ ଜିନିଷରେ ମନ ବିଚଳିତ ହେବାର ଅଭ୍ୟାସ ଅଛି ସେହି ଅଭ୍ୟାସ ଗୁଡ଼ିକୁ ତ୍ୟାଗ କରିଦେବା ଉଚିତ ଆମ ଭିତରେ ଯେତିକି ବିଶେଷତ୍ୱ ଅଛି ତାହାକୁ ଅତୀନ୍ଦ୍ରିୟ ବିଶେଷତା କୁହାଯାଏ ଏହି ଅତୀନ୍ଦ୍ରିୟ ବିଶେଷତା ଗୁଡ଼ିକର କ୍ଷମତାକୁ ଜାଗୃତ କରିନେବା ଧ୍ୟାନ ଯୋଗ ଦ୍ୱାରା ସମ୍ଭବ ହୋଇଥାଏ ଧ୍ୟାନ ଯୋଗ ଦ୍ୱାରା ସେ ବିଶେଷତା ଗୁଡ଼ିକୁ ପ୍ରାପ୍ତ କରିବା ସମ୍ଭବ ହୋଇଥାଏ ତାହାକୁ ଆମେ ଭଗବାନ କହିଥାନ୍ତି ବା ବ୍ରହ୍ମତତ୍ଵ କହିଥାନ୍ତି ଚେତନାର ବହିର୍ମୁଖୀ ପ୍ରଭୃତିକୁ ଅନ୍ତର୍ମୁଖୀ କରିବା ଅନ୍ତର୍ଜଗତର ବିଶେଷତାକୁ ଦେଖିବା ଆତ୍ମାର ସ୍ୱରୂପ ଆଉ ଲକ୍ଷ୍ୟକୁ ବୁଝିବାର ପ୍ରୟୋଜନ ଧ୍ୟାନ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ ଈଶ୍ୱର ପଦାର୍ଥ ପରିଧିର ସୀମାରୁ ଉପରେ ତାହାଙ୍କ ନିକଟତା ଶରୀର ଦ୍ୱାରା ନୁହେଁ ଚେତନା ନିକଟରେ ଚେତନା ପହଞ୍ଚିବା ଦ୍ୱାରା ହିଁ ହୋଇଥାଏ ଧ୍ୟାନାବସ୍ଥାକୁ ଛାଡ଼ି ଈଶ୍ୱରଙ୍କ ନିକଟତା ଏବଂ ଅନୁଭୂତିକୁ ପ୍ରାପ୍ତ କରିବାର ଅନ୍ୟ କୌଣସି ମାର୍ଗ ନାହିଁ ମାନସିକ ବିକିରଣକୁ ଏକ କେନ୍ଦ୍ର ଉପରେ କେନ୍ଦ୍ରିତ କରିବା ଦ୍ୱାରା ଏକାଗ୍ରତାର ଉର୍ଜା ଉତ୍ପନ୍ନ ହୋଇଥାଏ ତାହାକୁ ଯେଉଁ ଦିଗରେ ନିୟୋଜିତ କରାଯିବ ସେ ସେଇଥିରେ ଚମତ୍କାର ଉତ୍ପନ୍ନ କରିପାରିବ ପୁସ୍ତକର କିଛି ମୁଖ୍ୟ ବିନ୍ଦୁ ଇଷ୍ଟ ଆମର ଲକ୍ଷ୍ୟ ଧେୟର ପ୍ରତୀକ ଗୋଟିଏ ହିଁ ଦେବତା ଭଗବାନ ଏକାଗ୍ରତା ହେତୁ ଭିନ୍ନ ପ୍ରକାରର ଧ୍ୟାନ ମନକୁ ନିୟନ୍ତ୍ରଣ କରିବାର ଉପାୟ ଏକାଗ୍ରତାର ଚମତ୍କାର ସୂକ୍ଷ୍ମରେ ପ୍ରବେଶ ସବୁକିଛି ପ୍ରାପ୍ତ କରିବା ସମ୍ଭବ ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯିଏ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ ମହାନ୍ ଗାୟତ୍ରୀ ସାଧକ ଓ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବତିଶଶହରୁ ଅଧିକ ପୁସ୍ତକର ରଚନା କରିଛନ୍ତି ପ୍ରଣାମ